ନମସ୍କାର। ମଙ୍ଗଳବାର, 15 ଅଗଷ୍ଟ 2023, ଦେଶର 77ତମ ସ୍ୱାଧୀନତା ଦିବସକୁ ଆପଣମାନଙ୍କୁ ସୁଟୁମୁଟୁ ପରିବାର ତରଫରୁ ସ୍ୱାଗତ। ଜୟ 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 ଅଗଷ୍ଟ 15, ଜୟ ଜୟ ସ୍ୱାଧୀନତା। ଜୟ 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 ରାଜନୀତି, ଜୟ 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 ନେତା, ଜୟ ହେ ସ୍ୱାଧୀନ ଚେତା। ଜୟ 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 ଗଣତନ୍ତ୍ର, ଜୟ ଦର ବୃଦ୍ଧି ବ୍ୟଥା, ଜୟ ଦର ବୃଦ୍ଧି ବ୍ୟଥା। ଆଜିକାର ଭିଡ଼ିଓଟିରେ ଦେଖନ୍ତୁ ଆଜିର କିଛି ବଛା ବଛା ଖବର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭାରତୀୟମାନେ ତ୍ରିରଙ୍ଗାକୁ ନେଇ ଯେମିତି ଗର୍ବ କରନ୍ତି, ପାକିସ୍ତାନୀମାନେ ମଧ୍ୟ ସେମାନଙ୍କର ଜାତୀୟ ପତାକାକୁ ନେଇ ଗର୍ବ କରନ୍ତି। ହେଲେ ଚଳିତ ବର୍ଷ ଉଭୟ ଦେଶର ସ୍ୱାଧୀନତା ଦିବସରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଦିନ ତଳେ ସୀମା ପାର ହୋଇ ନିଜର ଚାରି ଛୁଆଙ୍କୁ ଧରି ଭାରତ ଚାଲି ଆସିଥିବା ସୀମା ହାଇଦର ଉଡ଼ାଇଛି ଭାରତୀୟ ତ୍ରିରଙ୍ଗା ପତାକା, ଆଉ ଭାରତରୁ ପାକିସ୍ତାନ ପଳାଇ ଯାଇଥିବା ଅଞ୍ଜୁ ନାମ୍ନୀ ମହିଳା ସେଠାରେ ଉଡ଼ାଇଛନ୍ତି ପାକିସ୍ତାନୀ ପତାକା। 77ତମ ସ୍ୱାଧୀନତା ଦିବସ ଅବସରରେ ମହାମହିମ ରାଷ୍ଟ୍ରପତି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ଭାରତବର୍ଷ ହେଉଛି ଗଣତନ୍ତ୍ରର ଜନନୀ। ବିବିଧତା ମଧ୍ୟରେ ଏକତା ହେଉଛି ଆମର ସ୍ୱାତନ୍ତ୍ର୍ୟ। ସାମ୍ପ୍ରତିକ ସ୍ଥିତିରୁ ଊର୍ଦ୍ଧ୍ୱକୁ ଯାଇ ସମସ୍ତେ ସ୍ୱାଧୀନତା ଦିବସର ସ୍ୱାଦ ଚାଖିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମହାମହିମ ରାଷ୍ଟ୍ରପତି କହିଛନ୍ତି। ଭୁବନେଶ୍ୱରରେ ବିଜେପି ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଯାତ୍ରା ଖୁବ୍ ଆକର୍ଷଣୀୟ ହୋଇଥିଲା। ଏଥର ପ୍ରାୟ 1200 ମିଟର ଲମ୍ବାର ତ୍ରିରଙ୍ଗା ଶୋଭାଯାତ୍ରା ଦେଖିବାକୁ ରାସ୍ତା ଧାରରେ ପ୍ରବଳ ଭିଡ଼ ଦେଖାଯାଉଥିଲା। ଅଦ୍ଭୁତ ଘଟଣା ଘଟିଛି ଶ୍ରୀନଗରରେ। ପ୍ରଧାନମନ୍ତ୍ରୀଙ୍କ ହର୍ ଘର୍ ତ୍ରିରଙ୍ଗା ଆହ୍ୱାନ ଆତଙ୍କବାଦୀମାନଙ୍କ ମଧ୍ୟରେ ପ୍ରଭାବ ପକାଇଥିବା ଜଣାଯାଇଛି। ଜଣେ ଆତଙ୍କବାଦୀର ପରିବାର ନିଜ ଘରର ଛାତରେ ତ୍ରିରଙ୍ଗା ଉଡ଼ାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଦେଖାଯାଇଛି। ଦ୍ରୁତଗାମୀ ଟ୍ରେନ୍ ତେଜସ୍ ରେକ୍ସ କୋଚ୍କୁ ଉଦ୍ଘାଟିତ କରିଛନ୍ତି ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଓଡ଼ିଶାରେ ଅଧିକ ରେଳ ଚଳାଚଳ କରିବ ବୋଲି ଉଭୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଜଣେ ପରିବା ବିକାଳିକୁ ଘରକୁ ନିମନ୍ତ୍ରଣ କରି ସାଥିରେ ଖୁଆଇବା ଭଳି ଏକ ସୁନ୍ଦର କାର୍ଯ୍ୟ କରିଛନ୍ତି ରାହୁଲ ଗାନ୍ଧୀ। ଏହି ଭିଡ଼ିଓଟି ଏବେ ସାରା ଦେଶରେ ଭାଇରାଲ ହେଉଛି। ସାଇବେରିଆରୁ ଆସୁଥିବା ଗେଣ୍ଡାଳିଆ ଏବେ ସଙ୍କଟରେ। ଯାଜପୁର ରୋଡ ରେଳ ଷ୍ଟେସନ ନିକଟରେ ଥିବା ଗୋଟିଏ ବହୁ ପୁରୁଣା ଗଛରେ ଗେଣ୍ଡାଳିଆମାନେ ବିଶ୍ରାମ ନେଉଥିଲେ। ସେହି ଗଛକୁ ରେଳ ବିଭାଗ କାଟିଦେବା ପରେ ଶିକାରୀମାନେ ସହଜରେ ପକ୍ଷୀ ଶିକାର କରୁଥିବା ଜଣାପଡ଼ିଛି। କଟକର କେତୋଟି ସ୍ଥାନରେ ଇଣ୍ଡେନ୍ ଗ୍ୟାସ୍ ମିଳୁନଥିବାରୁ ଲୋକେ ହନ୍ତସନ୍ତ ହେଲେଣି। ସେଲ୍ଟର ଛକରେ ଥିବା ବିତରକ ସଂସ୍ଥାର ମାଲିକଙ୍କ ତିରୋଧାନ ପରେ ପରେ କମ୍ପାନୀ ଗ୍ୟାସ୍ ବିତରଣ କରିବା ବନ୍ଦ କରିଦେଇଥିବା ଜଣାପଡ଼ିଛି। ଏମିତି ବି ଗାଁ ଅଛି ଓଡ଼ିଶାରେ, ଯେଉଁଠି ବାହାଘର ବେଳେ ବାଜା ବାଜେ ନାହିଁ। ବଲାଙ୍ଗୀର ଜିଲ୍ଲାର ଜାମସର ଗାଁକୁ ବରଯାତ୍ରୀ ଆସିବା କେହି କେବେ ଦେଖିନାହାନ୍ତି। ଗ୍ରାମଦେବୀଙ୍କ ଆଗରେ ମୁକୁଟ ପିନ୍ଧି କିମ୍ବା ବାଜା ବଜେଇ ଯିବା ନିଷେଧ। ଇଂଲଣ୍ଡର ବୋଲର ଫିନ୍ ନେଇଛନ୍ତି ସନ୍ନ୍ୟାସ। ଆଣ୍ଠୁରେ ଲାଗିଥିବା ଆଘାତ କାରଣରୁ ସେ ଏହି ନିଷ୍ପତ୍ତି ନେଇଥିବାରୁ କ୍ରୀଡ଼ା ପ୍ରେମୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଜି ପାଇଁ ଏତିକି। ନମସ୍କାର।